ହରିଣ ଦୁଇଟି ବହୁତ ଆନନ୍ଦରେ ପତ୍ର ସବୁ ଗୋଟାଇ ଖାଉଥିଲେ ଆଉ ଧଳା କପୋତଟି ତାଙ୍କୁ ଦେଖୁଥିଲା। ସେତିକିବେଳେ ହଳଦିଆ କାନାରୀ ପକ୍ଷୀଟି ଉଡ଼ି ଉଡ଼ି ଆସିଲା ଆଉ ଧଳା କପୋତ ପାଖରେ ବସିଲା। ସେ ସବୁ କିଛି ଦେଖି କପୋତକୁ କହିଲା, ତମେ ଏ କଣ କରୁଛ? ନିଜର ସ୍ୱାର୍ଥ ପାଇଁ ସେମାନଙ୍କ ଜୀବନ ନଷ୍ଟ କରିଦଉଛ। କପୋତ ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ତ ହରିଣ ଦୁଇଟିକୁ ଭଲ ପାଉଛି, ସାହାଯ୍ୟ କରୁଛି, ଏଥିରେ ସ୍ୱାର୍ଥ ରହିଲା କୋଉଠି? ହଁ, ସେମାନଙ୍କୁ ପତ୍ର ଖାଉଥିବାର ଦେଖି ମତେ ବହୁତ ଆନନ୍ଦ ଲାଗେ। କଣ ଏଇଟା ମୋର ସ୍ୱାର୍ଥ? ହଳଦିଆ କାନାରୀ ପକ୍ଷୀ କହିଲା କପୋତ ପକ୍ଷୀକୁ, ତୁମେ ଭଲ ମନରୁ ସାହାଯ୍ୟ କରୁଛ, କିନ୍ତୁ ଏହା ଭୁଲ ସାହାଯ୍ୟ। ଆଉ ରହିଲା ସ୍ୱାର୍ଥ,